ଖାଇବାଟା କେମିତି ଲାଗୁଛି ଦେଖିକି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ନା। ଦେଖିବାକୁ ଯଦି ଏତେ ସୁନ୍ଦର ହେଇଥିବ ତେବେ ଖାଇବାକୁ କେମିତି ନ ଲାଗୁଥିବ ଭାବନ୍ତୁ ନା ଦେଖି। ମିକ୍ସ ଭେଜ୍ ସାଙ୍ଗକୁ ମୂଳା ପରଟା ବହୁତ ଟେଷ୍ଟ। ଡେଲି ଡେଲି ଖାଇଲେ ବି ମନ ବୁଝିବନି, ଭିତରୁ କେତେ ସୁନ୍ଦର ସିଝିଛି ଦେଖନ୍ତୁ। ତେବେ ଚାଲନ୍ତୁ ଆଜି ବନେଇ ନେବା ମୂଳା ପରଟା। ତ ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ବିଡ଼ା ମୂଳା ଆସିଛି ଦେଖନ୍ତୁ। ମୂଳା ତ ଡେଲି ଆସୁଛି, ଆଜି ଗୋଟେ ବିଡ଼ା ଆଣିଛନ୍ତି ଯେତେବେଳେ ମନେ ପଡ଼ିଗଲା ଯେ ମୂଳାର ପରଟା ବନେଇ ନେବା। ଏମିତି ବି ତ ଆଗରୁ ଖାଇଛି, ଏ ବର୍ଷର ପ୍ରଥମ ପରଟା ବନେଇବି। ତେଣୁ ମୂଳାକୁ ପ୍ରଥମ କୁରି ନେଲି, କୁରି ନେଇକି ଗ୍ରେଟର ସାହାଯ୍ୟରେ କରିବେ ଭଲ ହେବ। ଗ୍ରେଟ୍ କରି ନେଇକି ରସଟାକୁ ତାକୁ ଚିପୁଡ଼ି ଦେଲି, ଚିପୁଡ଼ି ନେଇକି ଅଲଗା ରଖିଦେଇକି ଦେଖନ୍ତୁ ମୂଳା କେତେ ସୁନ୍ଦର ଦେଖାହେଉଛି। ସେଇ ଭିତରେ ଟିକେ ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ କିଛି ଧଣିଆ ପତ୍ର, କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ ଯେତିକି ମୂଳା କରୁଥିବେ। ମୁଁ ଅଳ୍ପ କରିଛି, ଅଳ୍ପ ଦେଇଛି। ତାକୁ ଗୋଳେଇ ଦେଇକି ଗୋଟେ କଡ଼ରେ ରଖିଦେଲି। ଏବେ ମୂଳାର ଯେଉଁ ରସଟା ବାହାରିଥିଲା ପାଣିଟା, ତ ସେ ପାଣିକୁ ନ ଫିଙ୍ଗି ସେଇ ପାଣିରେ ଅଳ୍ପ ଟିକେ ଲୁଣ ପକାଇକି ଅଟା ପକାଇକି ଚକଟି ନେଲି। ଦେଖନ୍ତୁ ଅଟାଟାକୁ ଅଟା ଚକଟା ପରି ଚକଟିବେ। ଯଦି ଅଟା ରସ ମାନେ ମୂଳାର ରସ କମିଗଲା ତେବେ ଟିକେ ପାଣି ବି ଦେଇପାରିବେ। ପାଣି ଦେଇକି ଚକଟି ନେବେ। ଚକଟି ନେଇକି ଭଲ କରି ଗୋଟେ ଡୋ ବନେଇ ନେଲି। ଡୋ ବନେଇ ନେଇକି ପ୍ରଥମ ବେଲି ନେଲି। ଦେଖନ୍ତୁ ରୁଟି ପରିକା ବେଲି ନେବେ। ବେଲି ନେଇକି ତାକୁ ଟିକେ ତେଲ ଦେଇଦେବା ମଝିରେ। ତେଲ ଦେଇ ସାରିକି ସେ ଯେଉଁ ମିକ୍ସଚର କରିକି ରଖିଥିଲି ମୂଳାର ଗୋଳେଇକି, ସେଇଟାକୁ ତ୍ରିଭୁଜ ଆକାରରେ ଦେବେ। କାହିଁକିନା ଏମିତି ଗୋଲ କରି ଦେଲେ ବେଲିଲା ବେଳକୁ ଫାଟିଯିବ। ଦେଖନ୍ତୁ କେତେ ବଢ଼ିଆ ସେପ୍ କରିକି ମୁଁ ଦେଇଦେଇଛି। ସେଇଭଳିଆ ଦେଇଦେଇକି ତିନି କଟରୁ ମୋଡ଼ି ନେବେ। ମୋଡ଼ି ନେଲା ବେଳକୁ ପରଟା ସେପ୍ ହେଇଗଲା ନା, କେତେ ବଢ଼ିଆ। ଆଉ ଧୀରେ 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 ତାକୁ ବେଲି ନେବେ। 2-3 ଥର ବେଲିଲା ପରେ ସେ ଆପେ ହେଇଗଲା। ହେଇଗଲା ପରେ ତାକୁ ତାୱାରେ ପକାଇ ନେଲି। ଦେଖନ୍ତୁ ଏପଟ ସେପଟ ଟିକେ ଭଲ କରି ସେଙ୍କି ନେଇକି ତାପରେ ତେଲ ଦେଇଦେବେ। ତେଲ ଦିଅନ୍ତୁ କି ଘିଅ ଦିଅନ୍ତୁ, ଦେଇ ନେଇକି ତାକୁ ପୁଣି ଥରେ ଏପଟ ସେପଟ ସେଙ୍କି ନେବେ। ସେ ଫୁଲିବ, ନିଶ୍ଚୟ ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା। ଗୋଟେ ପରେ ଗୋଟେ ଏମିତି ସେଙ୍କି ନେଲି। ଦେଖନ୍ତୁ କେତେ ବଢ଼ିଆ ହେଇଯାଉଛି। ତେଣୁ ମୂଳା ସରିବା ପୂର୍ବରୁ ନିଶ୍ଚୟ ମୂଳାକୁ ଏମିତି ପରଟା କରିକି ଖାଆନ୍ତୁ। ମୂଳା କଞ୍ଚା ବି ଖାଆନ୍ତୁ, ମୂଳାର ଚଟଣି ବନେଇ ଖାଆନ୍ତୁ। ମୂଳାର ବହୁତ ଗୁଡ଼ାଏ ରେସିପି ଅଛି, ଯେମିତି ପାରିବେ ସେମିତି ଖାଆନ୍ତୁ। ଶୀତ ଦିନ ସରିଗଲେ ମୂଳା ସରିଯିବ, ଆଉ ପାଇବେନି। ଏମିତିକା ପରଟା ବି କରିକି ଖାଆନ୍ତୁ। କିଛି ନାହିଁ, କଞ୍ଚା ମୂଳାରେ ଏମିତି ରୁଟି କରୁଥିବେ, ରୁଟି ଭିତରେ ଏମିତି ମୂଳା ଟିକେ କାଟିକି ଦେଇଦେବେ, ବାସ୍ ତେଲ ପକାଇଦେଲେ ପରଟା ହେଇଗଲା। ତ ଏଇଭଳିଆ ଖାଇବେ। ତା ସାଙ୍ଗକୁ ଚଟଣି କରନ୍ତୁ, କି ମୁଁ ଯେମିତି କରିଛି ଗୋଟେ ମିକ୍ସ ଭେଜ୍ କରିଛି, ସେମିତିକା ଗୋଟେ ମିକ୍ସ ଭେଜ୍ କରିବେ। ଯେମିତିକି ମୁଁ ଦେଇଛି ବିନ୍ସ, ଗାଜର, ଆଳୁ, ଏଇସବୁ ମଟର ଛୁଇଁ ସବୁ ଦେଇକି ଗୋଟେ ମିକ୍ସ ଭେଜ୍ ବନେଇଛି। ଦେଖନ୍ତୁ ଆପଣ ଚଟଣି କରିପାରିବେ, ଯେଉଁଠି ଖାଲି ବି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ମୂଳାର ଚଟଣି। ତ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ଟା ନିଶ୍ଚୟ କରିବେ। ରହିଲେ।